ବନ୍ଧୁଗଣ, ମାର୍ଚ୍ଚ ମାସରେ କେବଳ ଏହି ଗୋଟିଏ ମହିଳା ତୁମ ସହିତ ରହିବେ, ଅନ୍ୟ କାହାକୁ ବିଶ୍ୱାସ କର ନାହିଁ। ତାଙ୍କର ପାଦ ଚିହ୍ନ ଏତେ ଶୁଭ ଯେ ତାଙ୍କ ଆଗମନରେ ସେ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଦେବେ। ସେ ତୁମ ଜୀବନରୁ ସବୁଦିନ ପାଇଁ ଦାରିଦ୍ର୍ୟତା ଏବଂ ଅଭାବ ଦୂର କରିଦେବେ। ଶେଷରେ ମାର୍ଚ୍ଚ ମାସର କେଉଁ ତାରିଖରେ ସେ ତୁମ ଜୀବନରେ ପ୍ରବେଶ କରିବେ, ଏହି ଭିଡିଓରେ ମୁଁ ସମସ୍ତ ବିବରଣୀ ପ୍ରଦାନ କରିବି। କେବଳ ନିଶ୍ଚିତ କରନ୍ତୁ ଯେ ତୁମେ ତାଙ୍କୁ ଚିହ୍ନଟ କରିବାରେ ଯେମିତି କୌଣସି ଭୁଲ ନ କର, କାରଣ ଯଦି ସେ ଚାଲିଯିବେ ତେବେ ସେ ଆଉ ଫେରିବେ ନାହିଁ। ସେ କେଉଁଠି ରୁହନ୍ତି, ସେ ପଡୋଶୀ ନା ସମ୍ପର୍କୀୟ ନା ପୁଣି ଅପରିଚିତ ବ୍ୟକ୍ତି, ମୁଁ ସବୁ କିଛି ପ୍ରକାଶ କରିବି। ତାଙ୍କର ନାମ, ତାଙ୍କୁ କିପରି ଚିହ୍ନିବେ ଏବଂ ତାଙ୍କର ଠିକଣା, ଏହି ସମସ୍ତ ସୂଚନା ଏହି ଭିଡିଓରେ ପ୍ରଦାନ କରାଯିବ। ବନ୍ଧୁଗଣ, ଆମେ ପ୍ରାୟତଃ କୋଇଲା ପରୀକ୍ଷା କରୁ କିନ୍ତୁ ହୀରା ପରୀକ୍ଷା କରିବାରେ ବିଫଳ ହେଉ ଏବଂ ତୁମେ ମଧ୍ୟ ସମାନ ଭୁଲ କରିବାକୁ ଯାଉଛ। ତେଣୁ ଭୁଲକୁ ଏଡାଇବା ପାଇଁ ତୁମେ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବା ଉଚିତ ଏବଂ ଏହାକୁ ଏକ ବନ୍ଦ କୋଠରୀରେ ଦେଖିବା ଉଚିତ, କାହାକୁ ଅଜଣା। କାରଣ ବନ୍ଧୁଗଣ, ଏହି ଭିଡିଓଟି ତୁମର ଶେଷ ଆଶା। ଯଦି ତୁମେ ନିଜେ ଜୀବନରେ କିଛି ବଡ ହାସଲ କରିବାକୁ ଚାହୁଁଛ ତେବେ ତୁମେ ଏହି ଭିଡିଓଟିକୁ ଏକା ଦେଖିବା ଉଚିତ। କାରଣ ବନ୍ଧୁଗଣ, କଠିନ ପରିଶ୍ରମ ଦ୍ୱାରା କେବଳ 2 ଥର ଖାଦ୍ୟ ମିଳିପାରିବ, କିନ୍ତୁ ଜଣେ ବ୍ୟକ୍ତିଙ୍କର ଭାଗ୍ୟ ଚମକିଥାଏ ତେବେ ସେମାନେ ମାତ୍ର କିଛି ଦିନ ମଧ୍ୟରେ ଧନୀ ହୋଇପାରିବେ। ତୁମେ ତୁମର ଚାରିପାଖରେ ଅନେକ ଲୋକଙ୍କୁ ନିଶ୍ଚୟ ଦେଖିଥିବ, ଯେଉଁମାନେ ବହୁତ କମ କାମ କରନ୍ତି, ବହୁତ କମ ପରିଶ୍ରମ କରନ୍ତି, ତଥାପି ସେମାନେ କୋଟିପତି। କାରଣ ସେମାନଙ୍କ ପଛରେ ଜଣେ ମହିଳା ଅଛନ୍ତି, ଯିଏ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ, ଦେବୀ ଲକ୍ଷ୍ମୀଙ୍କର ଛାୟା। ଏବଂ ଏବେ ଏପରି ଜଣେ ମହିଳା ତୁମ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଆପଣ ମଧ୍ୟ ଧନୀ ହୋଇଯିବେ। କେବଳ ସେହି ମହିଳାଙ୍କୁ ସତର୍କତାର ସହିତ ଚିହ୍ନଟ କରନ୍ତୁ ଏବଂ ତାଙ୍କୁ କଦାପି ଅପମାନ ନ କରନ୍ତୁ। କିନ୍ତୁ ଏହି ମାର୍ଚ୍ଚ 2026 ଆପଣଙ୍କ ଜୀବନରେ ବଡ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ମାସରେ ହୋଲି, ଚନ୍ଦ୍ରଗ୍ରହଣ, ଚୈତ୍ର ନବରାତ୍ରି ଏବଂ ରାହୁ ଏବଂ ଶନିଙ୍କ ମହାଗ୍ରହ ଯୋଗ ମଧ୍ୟ ଦେଖାଯିବ। ଏହା ଏହି ମାସରେ ବହୁତ ନକାରାତ୍ମକ ଶକ୍ତିକୁ ଜାଗ୍ରତ କରିବ। ସତର୍କ ରୁହନ୍ତୁ, 3ଟି ପ୍ରମୁଖ ଘଟଣା ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଏବଂ ଯେତେବେଳେ ଦୁଃଖର ସମୟ ଆସେ ସମସ୍ତେ ତୁମକୁ ପରିତ୍ୟାଗ କରନ୍ତି। କେବଳ ଯେଉଁମାନେ ବାସ୍ତବରେ ନିଜର ଅଟନ୍ତି ସେମାନେ ଆମ ସହିତ ଠିଆ ହୁଅନ୍ତି। ଏହି ସମୟ ହେଉଛି ଯେତେବେଳେ ଆପଣଙ୍କ ଜୀବନରେ 4 ଜଣ ବ୍ୟକ୍ତି ତୁମକୁ ବହୁତ ସାହାଯ୍ୟ କରିବେ। ସେମାନେ କିଏ? ତୁମେ ସେମାନଙ୍କୁ କିପରି ଚିହ୍ନିଲ? ମୁଁ ଆଜି ଭିଡିଓରେ ସେମାନଙ୍କ ବିଷୟରେ ସବୁ କିଛି ବୁଝାଇବି ଏବଂ ଯଦି ତୁମେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବ ତେବେ ଗୋଟିଏ କଥା ନିଶ୍ଚିତ, ଏହି ଲୋକମାନଙ୍କ ହାତ ଧରି ତୁମେ ମଧ୍ୟ ତୁମ ଜୀବନକୁ ସ୍ୱର୍ଗ କରିଦେବ। କିନ୍ତୁ ଯଦି ତୁମେ ଆଜିର ଭିଡିଓକୁ ଅଣଦେଖା କର ଏବଂ ଭୁଲ ଲୋକଙ୍କ ସହିତ ମିଶ, ଯଦି ତୁମେ ସେମାନଙ୍କ କଥା ଶୁଣି ଚାଲିଯାଅ ତେବେ ମାର୍ଚ୍ଚ 2026 ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ସର୍ବପ୍ରଥମେ ବାଗେଶ୍ୱର ବାଲାଜୀଙ୍କ ପ୍ରକୃତ ଭକ୍ତମାନେ ଏହି ଭିଡିଓଟିକୁ ଲାଇକ୍ କରିବା ଉଚିତ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ବଜରଙ୍ଗ ବାଲି ଲେଖିବା ଉଚିତ। ମାର୍ଚ୍ଚ 2026ରେ ତୁମକୁ ବହୁତ ଭଲ ଖବର ମିଳିବ। ସର୍ବୋପରି ମାର୍ଚ୍ଚ 2026ରେ ତୁମ ସହିତ ଠିଆ ହୋଇଥିବା ସେହି ଲୋକମାନେ କିଏ? ସେହି ଲୋକମାନେ କିଏ ଯେଉଁମାନେ ତୁମକୁ ବିଶ୍ୱାସଘାତ କରିବେ? ଗୁରୁଜୀଙ୍କ କଥା ଧ୍ୟାନ ସହିତ ଶୁଣନ୍ତୁ। ତୁମକୁ ଜୀବନରେ କେବେ ବି କୌଣସି ସଂଘର୍ଷର ସମ୍ମୁଖୀନ ହେବାକୁ ପଡିବ ନାହିଁ, କାରଣ ଏହି ମାସ ସମ୍ପର୍କ ପରୀକ୍ଷା କରିବାର ସମୟ। ଏହାର ଅର୍ଥ ହେଉଛି ତୁମ ଜୀବନରେ ଥିବା ସମସ୍ତ ଲୋକ ଯେଉଁମାନେ ସମ୍ପର୍କର ଛଳନା କରୁଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଭାନ ହୋଇଯିବେ। ଏହି ମାର୍ଚ୍ଚ 2026 ଆପଣଙ୍କୁ ସତ୍ୟ ପ୍ରକାଶ କରିବ। ସାମଗ୍ରିକ ଭାବରେ ଯେଉଁମାନେ ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ରହୁଥିଲେ କିମ୍ବା ଆପଣଙ୍କ ଟଙ୍କା ପାଇଁ ରହୁଥିଲେ କିମ୍ବା ସେମାନଙ୍କର କିଛି ଲାଭ ଥିଲା, ସେମାନେ ଚାଲିଯିବେ। ଆପଣଙ୍କ ଜୀବନରେ କେବଳ କିଛି ଲୋକ ରହିବେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ତୁମ ସହିତ ରହିବେ। ଏବେ ପ୍ରଶ୍ନ ଉଠୁଛି, ଏହି ଲୋକମାନେ କିଏ ହେବେ ଏବଂ ଆମେ ସେମାନଙ୍କୁ କିପରି ଚିହ୍ନଟ କରିବୁ?
ସେମାନେ ପରିବାରର ସଦସ୍ୟ, ସମ୍ପର୍କୀୟ, ନିକଟତମ ବନ୍ଧୁ, ଅଫିସ ସହକର୍ମୀ ହୋଇପାରନ୍ତି। ସେମାନେ ପୁରୁଷ କିମ୍ବା ମହିଳା ହୋଇପାରନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଗ୍ରହ ଏବଂ ନକ୍ଷତ୍ର ଅନୁସାରେ ସେମାନେ ମାର୍ଚ୍ଚ 2026ରେ ତୁମ ପାଇଁ ବହୁତ ଭାଗ୍ୟବାନ ସିଦ୍ଧ ହେବେ। ତୁମେ ଆଜିର ଭିଡିଓରେ ସେମାନଙ୍କର ନାମ ଜାଣିପାରିବ। ଯେତେବେଳେ ତୁମେ ସେମାନଙ୍କ ନାମ ଜାଣିବ, ତୁମେ ବହୁତ ଖୁସି ହେବ, କାରଣ ତୁମର ଅନୁମାନ ପ୍ରାୟ ସଠିକ। ଭିଡିଓର ଶେଷରେ ନାମ ଦିଆଯିବ। ଯେଉଁମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ କଳିଯୁଗର ଏହି ଯୁଗରେ ପ୍ରକୃତ ସମର୍ଥନ ପାଇବେ ଏବଂ ପ୍ରଗତି ପାଇଁ ଆଶା କରିବେ। କିନ୍ତୁ ଯେଉଁମାନେ ଆଜିର ଭିଡିଓକୁ ଅଣଦେଖା କରିବେ, ସେମାନେ ମାର୍ଚ୍ଚ 2026ରେ ସେମାନଙ୍କର ଜୀବନକୁ ନର୍କ ପରି ପାଇବେ। ଯେତେବେଳେ ସ୍ୱାର୍ଥପର ଲୋକମାନେ ଏହାକୁ ଏକ ଜୀବନ୍ତ ନର୍କ କରିଦେବେ। ଆପଣ ଅନୁଭବ କରିପାରନ୍ତି ଯେ ସବୁକିଛି ସାଧାରଣ ଭାବରେ ଚାଲିଛି, କିନ୍ତୁ ଗଭୀର ଭାବରେ କିଛି ଦୁଷ୍ଟ ଲୋକ ଆପଣଙ୍କ ଜୀବନକୁ ନଷ୍ଟ କରୁଛନ୍ତି। ହଠାତ୍ ଆପଣଙ୍କ ଜୀବନରେ ଆସୁଥିବା ଅସୁବିଧା ଏବଂ ଦୁଃଖ ଏହି ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୁଏ, କାରଣ ସେମାନଙ୍କର ଖରାପ ନଜର ଆପଣଙ୍କୁ ପ୍ରଭାବିତ କରେ। ଏହି ଲୋକମାନେ ଆପଣଙ୍କୁ ଭୁଲ ପରାମର୍ଶ ଦେଇ ଆପଣଙ୍କ କାମକୁ ନଷ୍ଟ କରନ୍ତି। ସେମାନେ ସବୁଠି ଆପଣଙ୍କ ବିଷୟରେ ଖରାପ କଥା କୁହନ୍ତି ଏବଂ ଆପଣଙ୍କୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ଜାଣି ରଖନ୍ତୁ ଯେ ମାର୍ଚ୍ଚ 2026ରେ ଆପଣଙ୍କୁ ଅନେକ ସଂକେତ ମିଳିବ, ଯାହା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ କିଏ ଆପଣଙ୍କର ନିଜର ଏବଂ କିଏ ଆପଣଙ୍କ ପାଇଁ ଅପରିଚିତ। ସେହି ସଂକେତ ଗୁଡ଼ିକ କଣ ହେବ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଲକ୍ଷ୍ୟ କରିବେ ଯେ ଜଣେ ବିଶେଷ ବ୍ୟକ୍ତି ହଠାତ୍ ଆପଣଙ୍କୁ ଟିକେ ଭିନ୍ନ ମନେ ହେବେ। ସେମାନେ ହଠାତ୍ ଛୋଟ ଛୋଟ ବିଷୟରେ ଆପଣଙ୍କୁ ପରାମର୍ଶ ଦେବା ଆରମ୍ଭ କରିବେ। କହିବେ, ଏହା କର ନାହିଁ, ସେପରି କର ନାହିଁ। ଏହା ଏପରି ଅନୁଭବ ହେବ ଯେପରି ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କେହି ଜଣେ ଯିଏ ଆପଣଙ୍କୁ କିଛି କରିବା ପୂର୍ବରୁ ବାରଣ କରିବେ। ସେଠାରେ ସତର୍କ ରୁହନ୍ତୁ, କାରଣ ଯିଏ ଆମକୁ କିଛି ନ କହି ଆମକୁ ବୁଝିପାରେ, ସେ ହିଁ ଆମର ହୃଦୟର ସହିତ ସଂଯୋଗ କରେ। ଆମେ ସଂଯୁକ୍ତ ଲୋକ। ଆମେ କଣ କରିବା ଉଚିତ, ଆମେ କେଉଁ ଅଭ୍ୟାସ ବିକଶିତ କରିପାରିବା, କେଉଁ ସ୍ଥାନରେ ଆମେ କଣ କାମ କରିପାରିବା, କେବଳ ଆମ ନିକଟତର ଲୋକମାନେ ଏହା ଜାଣିପାରିବେ। ତୁମେ ମାର୍ଚ୍ଚ 2026ରେ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଛ, ଯିଏ କଥା ନ କହି ତୁମର ମନକୁ ପଢିବ ଏବଂ ତୁମକୁ ଏହା କରିବାକୁ କିମ୍ବା ନ କରିବାକୁ ପରାମର୍ଶ ଦେବ। ତେଣୁ ସେମାନଙ୍କ ହାତ ଧରି ରଖ, କାରଣ ସେମାନେ ମାର୍ଚ୍ଚ 2026ରେ ତୁମ ପାଇଁ ଭାଗ୍ୟବାନ ପ୍ରମାଣିତ ହେବେ। ଏବେ ତୁମେ ଆଉ କେଉଁ ସଂକେତ ପାଇପାରିବ, ଧ୍ୟାନ ଦେଇ ଶୁଣ। ଜଣେ ପୁରୁଣା ବନ୍ଧୁ ଯିଏ ତୁମଠାରୁ ବହୁତ ଦିନ ଦୂରରେ ଥିଲା। କେତେବେଳେ ଆମେ ବି କିଛି ସ୍କୁଲ ବନ୍ଧୁଙ୍କୁ ମନେ ପକାଉ ଏବଂ ସେମାନେ ହଠାତ୍ ଆମକୁ ଭେଟନ୍ତି। ଜଣେ ପୁରୁଣା ସମ୍ପର୍କୀୟ ଯାହାଙ୍କ ସହିତ ତୁମେ ବର୍ଷ ବର୍ଷ ଧରି ଫୋନରେ କଥା ହୋଇନାହଁ, ହଠାତ୍ ପୁଣି ଯୋଗାଯୋଗରେ ଆସିଯାଏ। ଏହାର ଅର୍ଥ ହେଉଛି ତୁମ ସହିତ ମଧ୍ୟ ସମାନ କିଛି ଘଟିପାରେ। କେହି ଜଣେ ଯାହାକୁ ତୁମେ ବର୍ଷ ବର୍ଷ ପୂର୍ବରୁ ଜାଣିଥିଲ, କିନ୍ତୁ ତୁମେ ସମ୍ପର୍କ ହରାଇଥିଲ, ସେ ତୁମ ଜୀବନରେ ଆସିପାରେ। କିନ୍ତୁ ଏଥର ଯଦି ସେମାନେ ତୁମ ଜୀବନରେ ଆସିଛନ୍ତି, ତେବେ ସେମାନେ ଏକ ବହୁତ ବଡ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ସେମାନେ ତୁମ ସହିତ ଏକ ବଡ ଚୁକ୍ତି କରିବାକୁ ଆସିଛନ୍ତି ଏବଂ ଏହା ତୁମର ଯୋଜନା କିମ୍ବା ସେହି ବ୍ୟକ୍ତିଙ୍କର ନୁହେଁ। ଏହା ହେଉଛି ବ୍ରହ୍ମାଣ୍ଡର ଯୋଜନା। ଯଦି ଆପଣ ଏହି ବ୍ୟକ୍ତିଙ୍କୁ ଭେଟିଛନ୍ତି, ତେବେ ଆପଣଙ୍କର ସୌଭାଗ୍ୟ ନିଶ୍ଚିତ ଭାବରେ ଜାଗ୍ରତ ହେବାର ଦ୍ୱାର ଦେଶରେ ଅଛି। ଏହି ବ୍ୟକ୍ତି ଆପଣଙ୍କୁ ଆଗକୁ ବଢିବା ପାଇଁ ଏକ ମହାନ ଧାରଣା ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ ମିଶି ଆପଣଙ୍କ ଭାଗ୍ୟକୁ ମଜବୁତ କରିପାରନ୍ତି। ତେଣୁ ଯଦି ଆପଣ ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କୁ ଭେଟନ୍ତି, ଯାହାକୁ ଆପଣ ପସନ୍ଦ କରନ୍ତି ଏବଂ ଯାହାକୁ ଆପଣ ଜଣେ ଭଲ ବ୍ୟକ୍ତି ବୋଲି ବିଶ୍ୱାସ କରନ୍ତି, ତେବେ ସେମାନଙ୍କୁ ଆପଣ ଦୂରେଇ ଦିଅନ୍ତୁ ନାହିଁ। ଏହା ମାର୍ଚ୍ଚ 2026ରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଆପଣ କେଉଁ ତୃତୀୟ ସଂକେତ ପାଇପାରନ୍ତି? ଆପଣଙ୍କ ଜୀବନରେ ଏପରି କେହି ଜଣେ ଅଛନ୍ତି ଯାହାକୁ ଆପଣ ସବୁବେଳେ ଗୁରୁତ୍ୱହୀନ ବୋଲି ବିବେଚନା କରି ଆସୁଛନ୍ତି। ଏପରି ଜଣେ ବ୍ୟକ୍ତି ଯାହାଙ୍କ ପ୍ରତି ଆପଣ ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ଧ୍ୟାନ ଦେଇଛନ୍ତି। ଏହା ଜଣେ ପୁଅ କିମ୍ବା ଝିଅ ହୋଇପାରେ, କିନ୍ତୁ ଏହା ବିଷୟରେ ଚିନ୍ତା କରନ୍ତୁ। ଆମ ଜୀବନରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କା, ସମ୍ମାନ କିମ୍ବା ଭଲ ଘର ନାହିଁ,
ତେଣୁ ଆମେ ସେମାନଙ୍କୁ ବନ୍ଧୁ ଭାବରେ ବର୍ଗୀକୃତ କରୁନାହିଁ। ଆମେ ସେମାନଙ୍କୁ ଆମ ପରିବାରର ସଦସ୍ୟଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ କରେ ନାହିଁ, କିନ୍ତୁ ଆମେ ସେମାନଙ୍କ ବିଷୟରେ ଅଧିକ ପଚରାଉ ନାହିଁ। ଆମେ ସେମାନଙ୍କ ଘରକୁ ଯାଆନ୍ତି ନାହିଁ। ସେମାନେ କୌଣସି ପ୍ରକାରର ଅସୁବିଧାଗ୍ରସ୍ତ ହୋଇଥିବାରୁ ସେମାନଙ୍କୁ ବହୁତ ସମ୍ମାନ ମିଳେ ନାହିଁ। ଆପଣ ଏପରି ଜଣେ ବ୍ୟକ୍ତିଙ୍କ ଠାରୁ ପ୍ରଚୁର ସାହାଯ୍ୟ ପାଇବାକୁ ଯାଉଛନ୍ତି। ଧନୀ ଲୋକମାନେ ଆପଣଙ୍କୁ ସମର୍ଥନ କରନ୍ତୁ କି ନାହିଁ, ଆପଣଙ୍କର ସମ୍ପର୍କ ଆପଣଙ୍କ ପାଇଁ ଉପଯୋଗୀ ହେଉ କି ନାହିଁ, ଏହି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ସାହାଯ୍ୟକାରୀ ସାବ୍ୟସ୍ତ ହେବେ। ଯେତେବେଳେ ସେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ମାନସିକତା ପରିବର୍ତ୍ତନ ହୋଇଯିବ। ଏହା ଜରୁରୀ ନୁହେଁ ଯେ ଧନ ଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପାଇଁ ଉପଯୋଗୀ। ଏହା ଆବଶ୍ୟକ ନୁହେଁ। ଆମକୁ ଆମର ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡିବ ଏବଂ ଆପଣଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ। ଆପଣଙ୍କ ଜୀବନର ଏକ ସମ୍ପୂର୍ଣ୍ଣ ସୁଯୋଗ ଆସିବାକୁ ଯାଉଛି। ଆପଣ ଯାହାଙ୍କ ପ୍ରତି ଅଧିକ ଧ୍ୟାନ ଦେଇନାହାନ୍ତି, ସେ ଆପଣଙ୍କୁ ମାର୍ଚ୍ଚ 2026ରେ ଏକ ବଡ଼ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବେ। ଏହା ହେଉଛି ସେହି ତୃତୀୟ ବ୍ୟକ୍ତି। ମନେ ରଖନ୍ତୁ, ଯଦିଓ ସମସ୍ତେ ଆପଣଙ୍କ ସହିତ ବିଶ୍ୱାସଘାତକତା କରନ୍ତି, ସମସ୍ତେ ଆପଣଙ୍କୁ ପରିତ୍ୟାଗ କରନ୍ତି, ଆପଣ ଏହି ବ୍ୟକ୍ତିଙ୍କୁ ବିଶ୍ୱାସ କରିପାରିବେ। କାରଣ ଯେ ଦାରିଦ୍ର୍ୟରୁ ଉପରକୁ ଉଠିଛି, ଯିଏ ସମାଜରେ ଅପମାନ ସହ୍ୟ କରିଛି, ସେ କେବେ ବିଶ୍ୱାସଘାତକତା କରିନାହିଁ। ସେମାନେ ସର୍ବଦା ଆପଣଙ୍କ ସହିତ ଠିଆ ହୁଅନ୍ତି। ଚତୁର୍ଥ ସଂକେତ, ବହୁତ ଧ୍ୟାନ ଦେଇ ଶୁଣନ୍ତୁ, ନଚେତ୍ ଆପଣ ଏକ ଗଭୀର ଆଘାତ ପାଇପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓଟିକୁ ଦେଖୁଛନ୍ତି, ତେବେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଆସିବାକୁ ଯାଉଛି। କିଛି ଜିନିଷ ଗ୍ରହ ପରିବର୍ତ୍ତନ ସହିତ ମଧ୍ୟ ଜଡ଼ିତ ହେବ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓ ସହିତ ଜଡ଼ିତ ରୁହନ୍ତୁ। ଏବଂ ବାଲାଜୀ ମହାରାଜଙ୍କର ସମସ୍ତ ପ୍ରକୃତ ଭକ୍ତ ଦୟାକରି ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବାଲି ଅବଶ୍ୟ ଲେଖନ୍ତୁ। ତୁମେ ଏକ ସମ୍ପୂର୍ଣ୍ଣ ନୂତନ ବ୍ୟକ୍ତିଙ୍କୁ ଭେଟିବ। କେତେବେଳେ ଜୀବନରେ ଏପରି ହୁଏ ଯେ ଆମେ ଏକ ନୂତନ ଚାକିରିରେ ଯୋଗ ଦେଉ, ଆମେ ହଠାତ୍ କୌଣସି ନୂତନ କାମ କରିବାକୁ ଯାଉ କିମ୍ବା କୌଣସି ସ୍ଥାନକୁ ଯାଉ, ସେଠାରେ ଆମେ ହଠାତ୍ ଏକ ନୂତନ ବ୍ୟକ୍ତିଙ୍କୁ ଭେଟିଥାଉ। କେତେବେଳେ ମାର୍ଚ୍ଚ 2026ରେ ତୁମ ସହିତ ଏହା ଘଟିବ। ଯେତେବେଳେ ତୁମେ ପ୍ରଥମ ଥର କାହାକୁ ଭେଟିବ, ସେ ପୁଅ ହେଉ କି ଝିଅ, ସେମାନେ ତୁମକୁ ବହୁତ ସାଧାରଣ ଲାଗିବେ। କିନ୍ତୁ ଯେତେବେଳେ ତୁମେ ସେମାନଙ୍କ ସହିତ କଥାବାର୍ତ୍ତା ଏବଂ ସେମାନଙ୍କ ଆଚରଣ ଆରମ୍ଭ କରିବ, ତୁମେ ସେମାନଙ୍କର ଚିନ୍ତାଧାରା ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ପାଇବ। ତୁମର ଚିନ୍ତାଧାରା ଏବଂ ସେମାନଙ୍କର ଚିନ୍ତାଧାରା ସେମାନଙ୍କ ସହିତ ବହୁତ ସମାନ ଦେଖାଯିବ, ଯାହା ଏକ ବହୁତ ଭଲ ସମ୍ପର୍କ ସ୍ଥାପନ କରିବ ଏବଂ ସମ୍ପର୍କ ମଧ୍ୟ ଆଗକୁ ବଢିପାରେ। ମାର୍ଚ୍ଚ 2026ରେ ପରିସ୍ଥିତି ସୃଷ୍ଟି ହେଉଛି। ବାସ୍ତବରେ ଏହି ଦୁନିଆରେ ଏପରି କେହି ନାହିଁ ଯିଏ ଆମ ଜୀବନ ସାଥୀଙ୍କ ଠାରୁ ବଡ଼ ଶୁଭେଚ୍ଛାକାରୀ ହୋଇପାରେ। ତେଣୁ ଏହା ଚତୁର୍ଥ ସଂକେତ ଯେ ତୁମେ 2026ରେ ସେମାନଙ୍କୁ ଭେଟିବ। ତୁମେ ସେମାନଙ୍କ ସହିତ କଥା ହୋଇ ଉପଭୋଗ କରିବ। ତୁମର ମନ ହାଲୁକା ହେବ ଏବଂ ତୁମର ହୃଦୟ ଶାନ୍ତି ପାଇବ। ତେଣୁ ଏହି ଚତୁର୍ଥ ବ୍ୟକ୍ତି, ଆମେ ତୁମକୁ 4 ଜଣ ବିଷୟରେ ଗୋଟିଏ ପରେ ଗୋଟିଏ କହିଛୁ, କିନ୍ତୁ ପ୍ରଶ୍ନ ଉଠେ, ଆମେ ସେମାନଙ୍କୁ କେଉଁଠି ପାଇପାରିବୁ ଏବଂ ଆମେ ସେମାନଙ୍କୁ କିପରି ଭେଟିବୁ? ଆମେ ପ୍ରକୃତରେ ଆପଣଙ୍କୁ ଏହା ବିଷୟରେ ସବୁ କହିବାକୁ ଚାହୁଁଛୁ। ଯଦି ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଆପଣ ସବୁ କିଛି ଜାଣିପାରିବେ। ଆମ ଘରେ ଆମର ଅନେକ ସମ୍ପର୍କୀୟ ଅଛନ୍ତି। କେତେକ ପାଖରେ ରୁହନ୍ତି, ଯେତେବେଳେ ଅନ୍ୟମାନେ ବହୁତ ଦୂରରେ ରୁହନ୍ତି। କିନ୍ତୁ ସମ୍ପର୍କୀୟ ମାନେ କେବଳ ଯେତେବେଳେ ସେମାନଙ୍କର କିଛି କାମ ଥାଏ, ସେତେବେଳେ ଆମକୁ ମନେ ରଖନ୍ତି। ଯଦି ଆପଣଙ୍କ ଘରେ କୌଣସି ସମ୍ପର୍କୀୟ ଆପଣଙ୍କୁ କୌଣସି କାରଣ ବିନା ମନେ ପକାନ୍ତି, ତେବେ ଆପଣ ସେମାନଙ୍କୁ ବିଶ୍ୱାସ କରିପାରିବେ। ଆପଣଙ୍କର ଜଣେ ବନ୍ଧୁ କେବଳ ଆଜିର ନୁହେଁ, ବରଂ ପିଲାଦିନର, ଏବଂ ଆପଣ ଲକ୍ଷ୍ୟ କରିଛନ୍ତି ଯେ ସେମାନେ ଆପଣଙ୍କ ସଫଳତାରେ ବହୁତ ଆନନ୍ଦ ପାଆନ୍ତି। ଯଦି କେହି ଆପଣଙ୍କ ବିଷୟରେ ଖରାପ କଥା କୁହନ୍ତି, ତେବେ ତୁରନ୍ତ ସେମାନଙ୍କୁ ଚୁପ୍ କରିଦିଅନ୍ତି। ଏହି ବନ୍ଧୁ ହୋଇପାରେ। କଳ୍ପନା କରନ୍ତୁ, ଆପଣଙ୍କ କାମରେ ଏହା ଆପଣଙ୍କ ସହକର୍ମୀ ହୋଇପାରେ, ଯିଏ ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ବୁଝିବାରେ ସାହାଯ୍ୟ କରେ ଏବଂ ଆପଣଙ୍କୁ ନିରନ୍ତର ସମର୍ଥନ କରେ।
କିମ୍ବା ଏହା ମାର୍ଚ୍ଚ 2024ରେ ସ୍ୱୟଂ ଚାଳିତ ପରମେଶ୍ୱରଙ୍କ ଦ୍ୱାରା ପଠାଯାଇଥିବା ଜଣେ ଅଜଣା ବ୍ୟକ୍ତି ହୋଇପାରେ। ଏହା ଆପଣଙ୍କୁ ଗୋଟିଏ ମାସରେ ବହୁତ ଉଚ୍ଚତାକୁ ନେଇଯାଇପାରେ, କିନ୍ତୁ ମନେ ରଖନ୍ତୁ ଯେ ଏହି ମାସ ମାର୍ଚ୍ଚ 2026 ସମ୍ପର୍କର ପ୍ରକୃତ ସ୍ୱଭାବ ପ୍ରକାଶ କରିବାର ମାସ। ଏହାର ଅର୍ଥ ହେଉଛି ସମ୍ପର୍କର କପଟତା ପ୍ରକାଶିତ ହୋଇପାରେ। ଆପଣ ହଠାତ୍ ନିଜକୁ କିଛି ଅସୁବିଧାରେ ପକାଇ ପାରନ୍ତି। ଯେପରି ଆମେ ଉଲ୍ଲେଖ କରିଥିଲୁ, ଏହି ମାସରେ ଚୈତ୍ର ନବରାତ୍ରି ଆସୁଛି, ତେଣୁ ଏହା କୌଣସି ସ୍ଥାନରେ ଏକ ପରୀକ୍ଷାର ସମୟ। କିନ୍ତୁ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ଲୋକଙ୍କ ପ୍ରକୃତ ସ୍ୱଭାବ ପ୍ରକାଶ ପାଏ। କେତେକ ବାହାନା କରିବେ, କେତେକ ନୀରବ ରହିବେ, କେତେକ ଚୁପ୍ ରହିବେ, କିନ୍ତୁ ଏହି 4 ଜଣ ବ୍ୟକ୍ତି ଯାହାଙ୍କ ନାମ ଆମେ ଭିଡିଓରେ କହିବାକୁ ଯାଉଛୁ, ସେମାନେ ଆପଣଙ୍କ ସହିତ ପ୍ରତ୍ୟେକ ପରିସ୍ଥିତିରେ ଠିଆ ହେବେ। ଆପଣ ନିଜେ ଦେଖିବେ ଯେ କେବଳ କିଛି 3 କିମ୍ବା 4 ଜଣ ଲୋକ ସର୍ବଦା ଆପଣଙ୍କ ସହିତ ରହିବେ ଏବଂ ଏପରି କେହି ନଥିବେ ଯାହାକୁ ଆପଣ ଡାକିପାରିବେ, ଯାହାଙ୍କ ସହିତ ଆପଣ ଆଗକୁ ବଢିପାରିବେ। ଏହି ଲୋକମାନେ ଅଧିକ କଥା କହିବେ ନାହିଁ, ଦେଖାଇ ହେବେ ନାହିଁ, କିନ୍ତୁ ଯେତେବେଳେ ସେମାନେ ଆପଣଙ୍କ ସହିତ ଠିଆ ହୁଅନ୍ତି, ସେମାନେ ଆପଣଙ୍କୁ ଭିତରୁ ଶକ୍ତିଶାଳୀ ଅନୁଭବ କରାଇବେ। ଜୀବନରେ ଏହିପରି ଲୋକଙ୍କ ସହିତ ସାକ୍ଷାତ ଏକ କାରଣ ପାଇଁ ଘଟେ। ସେହିପରି କେହି ତୁମ ଜୀବନକୁ ବିନା କାରଣରେ ଆସନ୍ତି ନାହିଁ। ଈଶ୍ୱର ନିଜେ ସେମାନଙ୍କୁ ତୁମ ପାଖକୁ ପଠାନ୍ତି। ତୁମେ ଏହି ମାର୍ଚ୍ଚ ମାସରେ ଗଭୀର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛ, ତେଣୁ ଈଶ୍ୱର ଏମାନଙ୍କୁ ତୁମ ଜୀବନକୁ ପଠାଇବେ, ଯାହା ତୁମକୁ ସଠିକ ପଥ ଦେଖାଇବ ଏବଂ ସଠିକ ପରିବର୍ତ୍ତନ ଆରମ୍ଭ କରିବ, ଯାହା ତୁମ ଜୀବନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ କରିବ। ଏହା କୌଣସି ସଂଯୋଗ ନୁହେଁ, କାରଣ ଯେତେବେଳେ ଗ୍ରହ ଗୁଡିକ ମହାକାଶରେ ପରିବର୍ତ୍ତନ କରନ୍ତି, ସେମାନଙ୍କର ସ୍ଥିତି ଆମ ଉପରେ ଗଭୀର ପ୍ରଭାବ ପକାଇଥାଏ। 2026 ମାର୍ଚ୍ଚ ସମୟରେ ଗ୍ରହ ଗୁଡିକ ଏପରି ସ୍ଥିତିରେ ରହିବେ ଯାହା ତୁମ ଜୀବନରେ ସତ୍ୟ ଏବଂ ମିଥ୍ୟା ଲୋକଙ୍କୁ ପ୍ରକାଶ କରିବ। ତୁମର ଚିନ୍ତାଧାରା ଉନ୍ନତ ହେବ। ଏହି ମାର୍ଚ୍ଚ ମାସରେ ତୁମେ ନିଷ୍ପତ୍ତି ନେଇପାରିବ ଏବଂ ଦେଖିପାରିବ। ତୁମେ ଜାଣିପାରିବ ଯେ କିଏ ତୁମର ନିଜର ଏବଂ କିଏ ଅପରିଚିତ। କେତେବେଳେ ତୁମର ଆଖି ବିଶ୍ୱାସ ଦ୍ୱାରା ଅନ୍ଧ ହୋଇଯାଏ, ତେଣୁ ତୁମେ ଦେଖିପାରିବ ନାହିଁ ଯେ ତୁମେ ପ୍ରକୃତରେ ବିଶ୍ୱାସ କରୁଥିବା କେହି ତୁମକୁ ବିଶ୍ୱାସ କରୁଛି। ତୁମେ ସେମାନଙ୍କୁ ବିଶ୍ୱାସ କର ଏବଂ କେବଳ ଥରେ ନୁହେଁ ବରଂ 10 ଥର। କିନ୍ତୁ ମାର୍ଚ୍ଚ ମାସରେ ତୁମର ଚିନ୍ତାଧାରା ସ୍ପଷ୍ଟ ହୋଇଯିବ। ଯଦିଓ କେହି ତୁମର ନିଜର, ସେମାନେ ଭୁଲ କଲେ ଆପଣ ତୁରନ୍ତ ଚିହ୍ନି ପାରିବେ। ଏହା ହେଉଛି ଗ୍ରହ ସୂଚକ। କେବଳ ସେହି ଲୋକମାନେ ତୁମ ଜୀବନରେ ରହିବେ ଯେଉଁମାନେ ପ୍ରକୃତରେ ତୁମ ପାଇଁ ଉଦ୍ଦିଷ୍ଟ। ଏହି ଦୁନିଆରେ ସମସ୍ତେ କଠିନ ପରିଶ୍ରମ କରନ୍ତି, କିନ୍ତୁ ସମସ୍ତେ ସଫଳ ହୁଅନ୍ତି ନାହିଁ। ଏହା କାହିଁକି? କାରଣ ସଫଳତା କଠିନ ପରିଶ୍ରମରୁ ଆସିନଥାଏ, ଏହା ସଠିକ ଲୋକଙ୍କ ବିଶ୍ୱାସରୁ ଆସିଥାଏ। ଯେତେବେଳେ ଏହି 4 ଜଣ ବ୍ୟକ୍ତି ମାର୍ଚ୍ଚ ମାସରେ ଆପଣଙ୍କ ସହିତ ଠିଆ ହେବେ, ଆପଣଙ୍କର ଭାଗ୍ୟ ସ୍ୱୟଂଚାଳିତ ଭାବରେ ମଜବୁତ ହେବ। ସେମାନଙ୍କର ଉତ୍କୃଷ୍ଟ ପରାମର୍ଶ, ସେମାନଙ୍କର ସକାରାତ୍ମକ ସମର୍ଥନ ଏବଂ ସେମାନଙ୍କର ସକାରାତ୍ମକ ଶକ୍ତି ଆପଣଙ୍କୁ ସଠିକ ଦିଗରେ ମାର୍ଗଦର୍ଶନ କରିବ। ଅର୍ଥ, ସଠିକ ପରାମର୍ଶ, ସଠିକ ସମର୍ଥନ ଏବଂ ସଠିକ ଶକ୍ତି ଆପଣଙ୍କୁ ଏହି ମାର୍ଚ୍ଚ ମାସରେ ସଫଳତାର ନୂତନ ଶିଖରରେ ପହଞ୍ଚାଇବ। ଏହି ମାର୍ଚ୍ଚ ମାସରେ କିଛି ଲୋକଙ୍କ ଉପରେ ଆପଣଙ୍କର ବିଶ୍ୱାସ ହଠାତ୍ ବୃଦ୍ଧି ପାଇବ। ଯେତେବେଳେ ଆପଣ ଅନ୍ୟମାନଙ୍କ ଠାରୁ ନିଜକୁ ଦୂରେଇ ରଖିବେ, ଆପଣ ଏହାକୁ ଗଭୀର ଭାବରେ ଅନୁଭବ କରିବେ। ଏହା ଗ୍ରହମାନଙ୍କ ଠାରୁ ଏକ ସଂକେତ ହେବ ଯେ କିଏ ଠିକ ଏବଂ କିଏ ଭୁଲ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଆପଣଙ୍କ ହୃଦୟ ଆପଣଙ୍କୁ ଯାହା କହିବ ତାହା ସମ୍ପୂର୍ଣ୍ଣ ସଠିକ ହୋଇଯିବ। ଆପଣ ଯେଉଁମାନଙ୍କୁ ସନ୍ଦେହ କରନ୍ତି ସେମାନେ ବିଶ୍ୱାସଘାତକ ହୋଇଯିବେ ଏବଂ ଆପଣ ଯେଉଁମାନଙ୍କୁ ନିଜର ବୋଲି ଭାବନ୍ତି ସେମାନେ ଆପଣଙ୍କର ନିଜର ହୋଇଯିବେ। କାରଣ ଏହା ପରୀକ୍ଷାର ସମୟ। ସଠିକ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଖରାପ ମାନେ ଆପଣଙ୍କ ଜୀବନରୁ ସ୍ୱୟଂଚାଳିତ ଭାବରେ ଅଦୃଶ୍ୟ ହୋଇଯିବେ।
କିଛି ଲୋକ ତୁମର ପତନ ଦେଖି ଆନନ୍ଦ ପାଆନ୍ତି ଏବଂ ତୁମର ଦୁର୍ବଳତା ଏବଂ ପାରିବାରିକ କଳହ ପ୍ରକାଶ ପାଇବା ଦେଖି ସେମାନେ ଉପଭୋଗ କରନ୍ତି। କେତେକ ତୁମ ସାମ୍ନାରେ ତୁମର ବନ୍ଧୁ ପରି ଦେଖାଯାଇ ପାରନ୍ତି, କିନ୍ତୁ ତୁମର ପଛପଟେ ତୁମର ସବୁଠାରୁ ବଡ଼ ଶତ୍ରୁ। ମାର୍ଚ୍ଚ ମାସରେ ତୁମକୁ ଏପରି ଲୋକଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ। ବାସ୍ତବରେ ସେମାନେ ହିଁ ତୁମକୁ ନିରନ୍ତର ଭୁଲ ପରାମର୍ଶ ଦିଅନ୍ତି, ଯେଉଁମାନେ ତୁମକୁ ତୁମର ପ୍ରିୟଜନଙ୍କ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି, ଯେଉଁମାନେ ତୁମକୁ ସେମାନଙ୍କର ଆବଶ୍ୟକତା ପଡ଼ିଲେ ଅଦୃଶ୍ୟ ହୋଇଯାଆନ୍ତି। ତଥାପି ଯେଉଁମାନେ ତୁମର ସଫଳତା ପାଇଁ ଈର୍ଷା କରନ୍ତି। ମାର୍ଚ୍ଚ 2026ରେ ଏପରି ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସେମାନେ କେବଳ ତୁମକୁ ବିଶ୍ୱାସଘାତକତା କରିବେ ଏବଂ ତୁମର ଜୀବନକୁ ନର୍କ କରିଦେବେ। ମାର୍ଚ୍ଚ 2026ରେ କେବଳ ଏହି 4 ଜଣ ବ୍ୟକ୍ତି ତୁମକୁ ସମର୍ଥନ କରିବେ। ଆମେ ଏବେ ତୁମକୁ ସେମାନଙ୍କ ବିଷୟରେ କହିବୁ। ଆମେ ସେମାନଙ୍କ ନାମ ଗୋଟିଏ ଗୋଟିଏ କରି ପ୍ରକାଶ କରିବୁ। ଧ୍ୟାନ ଦେଇ ଶୁଣ, କାରଣ କେହି ତୁମକୁ ସମର୍ଥନ କରନ୍ତୁ କି ନାହିଁ, ମାର୍ଚ୍ଚ 2026ରେ ଏହି 4 ଜଣ ବ୍ୟକ୍ତି ତୁମ ସହିତ କାନ୍ଧରେ କାନ୍ଧ ମିଶାଇ ଠିଆ ହେବେ। ପ୍ରଥମ ବ୍ୟକ୍ତି ଯାହାଙ୍କ ନାମେ ଆମେ ତୁମକୁ କହିବାକୁ ଯାଉଛୁ, ସେ ହେଉଛନ୍ତି ତୁମେ। ପ୍ରଥମେ ମୁଁ ତୁମକୁ କହିବାକୁ ଚାହେଁ, ଆମେ 2 ଜଣ ପୁରୁଷ ଏବଂ 2 ଜଣ ମହିଳାଙ୍କ ନାମ ନେବୁ, କାରଣ ପୁରୁଷ ଏବଂ ମହିଳାଙ୍କର ତୁମ ଜୀବନରେ ସମାନ ଅଂଶଗ୍ରହଣ ରହିଛି। ସେଥିପାଇଁ ଏଠାରେ ଥିବା 4 ଜଣଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ଜଣେ ବ୍ୟକ୍ତିଙ୍କ ନାମ କହିବାକୁ ଚାହୁଁଛୁ, ଯିଏ ଆପଣଙ୍କ ନିକଟ ସମ୍ପର୍କୀୟ। ସେ କେବେ ଆପଣଙ୍କୁ ଗାଳି ଦେଇନଥିଲେ, ସେ ସର୍ବଦା ଆପଣଙ୍କ ଭାବନାକୁ ବୁଝିପାରିଥିଲେ। ଯଦିଓ ଆପଣଙ୍କ ପରିବାରର ସମସ୍ତେ ଆପଣଙ୍କୁ ଦୋଷ ଦେଉଥିଲେ, ସେ ଆପଣଙ୍କ ଉପରେ ବିଶ୍ୱାସ କରୁଥିଲେ। ସେହି ବ୍ୟକ୍ତିଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ ହୁଏ ଏବଂ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାରରେ ଆର୍ ନାମକ କେହି ଅଛନ୍ତି କି ଯାହାକୁ ଆପଣ ପ୍ରାୟତଃ ଡାକୁଛନ୍ତି। ଆପଣ ନିଷ୍ପତ୍ତି ନେବା ସମୟରେ ପ୍ରଥମେ ତାଙ୍କୁ ପଚାରନ୍ତି, କିଛି ଘଟିଲେ ଆପଣ ପ୍ରଥମେ ତାଙ୍କୁ କୁହନ୍ତି। ଆପଣ ବିଶ୍ୱାସ କରୁଥିବା ଜଣେ ସମ୍ପର୍କୀୟ ଯିଏ ଆପଣଙ୍କୁ କେବେ ବି ପରିତ୍ୟାଗ କରିନାହାନ୍ତି। ଆର୍ ନାମର ଏହି ବ୍ୟକ୍ତି ମାର୍ଚ୍ଚ 2026ରେ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବାକୁ ଯାଉଛନ୍ତି। ସେ ଆପଣଙ୍କୁ ସମର୍ଥନ କରିବେ ଏବଂ ଏକ ଅତ୍ୟନ୍ତ ଗମ୍ଭୀର ଶତ୍ରୁର ଚକ୍ରାନ୍ତରୁ ଆପଣଙ୍କୁ ରକ୍ଷା କରିବେ। ଦ୍ୱିତୀୟତଃ ଆମେ ଆପଣଙ୍କୁ ଜଣେ ମହିଳାଙ୍କ ନାମ କହିବାକୁ ଚାହୁଁଛୁ ଏବଂ ଏହି ମହିଳା ଆପଣ ଯେଉଁଠାରେ କାମ କରନ୍ତି ସେଠାରେ ଥାଇପାରନ୍ତି। ମହିଳାଙ୍କର ହୃଦୟ ପ୍ରକୃତରେ ବଡ଼ ଥାଏ। ସେମାନଙ୍କର ସମସ୍ତଙ୍କ ପାଇଁ ଭଲ କରିବାକୁ ଇଚ୍ଛା ଥାଏ ଏବଂ ଆପଣଙ୍କର ମଧ୍ୟ ହେବ। ଏହି ମହିଳାଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୁଏ। ଏହି ଏସ୍ ନାମର ମହିଳା ତୁମର ଦୁର୍ଭାଗ୍ୟକୁ ଶେଷ କରିବାକୁ ଯାଉଛନ୍ତି ଏବଂ ତୁମ ରାସ୍ତାରେ ଥିବା ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବାକୁ ଯାଉଛନ୍ତି। ସେ ତୁମର ରାସ୍ତାକୁ ଫୁଲରେ ପରିପୂର୍ଣ୍ଣ କରିବେ ଏବଂ ତୁମର ଭାଗ୍ୟକୁ ଜାଗ୍ରତ କରିବେ, କାରଣ ତୁମର ଗ୍ରହ ନକ୍ଷତ୍ର ସେମାନଙ୍କ ଗ୍ରହ ଗୁଡ଼ିକ ସହିତ ବହୁତ ସମାନ। ମାର୍ଚ୍ଚ 2026ରେ ଏସ୍ ନାମର ଏହି ମହିଳାଙ୍କ ଠାରୁ ତୁମେ ଅପାର ସମର୍ଥନ ପାଇବ। ତେଣୁ ତାଙ୍କ ସହିତ ସମ୍ପର୍କରେ ରୁହ। ତାଙ୍କ କଥାରେ ଆପତ୍ତି କର ନାହିଁ କିମ୍ବା ଏପରି କୌଣସି ମଜା କର ନାହିଁ ଯାହା ତାଙ୍କୁ ଆଘାତ ଦେଇପାରେ, କାରଣ ଯଦି ସେ ତୁମଠାରୁ ଦୂରେଇ ଯାଆନ୍ତି ତେବେ ତୁମର ଉନ୍ନତି ମଧ୍ୟ ହଜିଯିବ। ଏବେ ତୃତୀୟ ନମ୍ବରରେ ମୁଁ ତୁମକୁ ଜଣେ ବ୍ୟକ୍ତିଙ୍କ ନାମ କହୁଛି, ଯିଏ ତୁମର ଘନିଷ୍ଠ ବନ୍ଧୁ ହୋଇପାରେ। ଏହି ଦୁନିଆରେ ଆମେ ସମସ୍ତ ସମ୍ପର୍କ ପ୍ରସ୍ତୁତ ପାଉ, ସେଗୁଡ଼ିକ ପିତାମାତା, ଭାଇ ଭଉଣୀ, କକା, ମାଉସୀ, ଜେଜେବାପା କିମ୍ବା ଜେଜେବାପାଙ୍କ ସହିତ ହେଉ, କିନ୍ତୁ ବନ୍ଧୁତାର ଏକମାତ୍ର ସମ୍ପର୍କ ହେଉଛି ଯାହାକୁ ଆମେ ନିଜେ ସୃଷ୍ଟି କରୁ ଏବଂ ବାଛିଥାଉ। ଆପଣଙ୍କର ଅନେକ ବନ୍ଧୁ ଥାଇପାରନ୍ତି ଯେଉଁମାନେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି, କିନ୍ତୁ କିଛି ସମୟ ଧରି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଆଗକୁ ବଢୁଛନ୍ତି, କାରଣ ଆପଣ ଜୀବନରେ କିଛି ହାସଲ କରୁଛନ୍ତି। ବନ୍ଧୁମାନେ ପଛରେ ପଡି ଯାଉଛନ୍ତି କାରଣ ଟଙ୍କା ପ୍ରତ୍ୟେକ ସମ୍ପର୍କକୁ ନଷ୍ଟ କରିଦିଏ। ଯେତେବେଳେ କେହି ଆଗକୁ ବଢନ୍ତି ଅନ୍ୟ ଜଣେ ବନ୍ଧୁ କଷ୍ଟ ପାଆନ୍ତି। ଯେତେବେଳେ କେହି ବହୁତ ରୋଜଗାର କରନ୍ତି ସେହି ବନ୍ଧୁ ଲଜ୍ଜିତ ହୁଏ। ବନ୍ଧୁମାନେ ମଧ୍ୟ ତୁମକୁ ଏହିପରି ଛାଡି ଦିଅନ୍ତି। ତେଣୁ କିଛି ବନ୍ଧୁ ଅଛନ୍ତି ଯେଉଁମାନେ ଥରେ ତୁମର ବହୁତ ନିକଟତର ଥିଲେ, କିନ୍ତୁ ପରେ ତୁମର ପ୍ରଗତି ଦେଖି, ତୁମର ଉନ୍ନତି ଦେଖି ସେମାନେ ତୁମକୁ ଈର୍ଷା କରନ୍ତି।
ସେମାନେ ନିଜର ଦୋଷ ପାଇଁ ତୁମକୁ ଘୃଣା କରନ୍ତି। ସେମାନେ ନିଜର ଦୋଷକୁ ତୁମ ସହିତ ତୁଳନା କରନ୍ତି। କିନ୍ତୁ ଏହି ଭିଡିଓରେ ମଧ୍ୟ ତୁମର ଏକମାତ୍ର ଦୋଷ ଅଛି, ଯାହାର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୁଏ। ସେ ତୁମର ସଫଳତାରେ ଏପରି ଆନନ୍ଦ କରନ୍ତି ଯେପରି ସେ ନିଜେ ସଫଳତା ହାସଲ କରିଛନ୍ତି। ସେ ଦିନ ରାତି ତୁମର ମଙ୍ଗଳ କାମନା କରନ୍ତି। ସେ ତୁମ ପରିବାର ସହିତ ରୁହନ୍ତି ଏବଂ ସବୁବେଳେ ତୁମକୁ ସମସ୍ତ ଭୁଲ ଜିନିଷରୁ ଦୂରେଇ ରଖିଛନ୍ତି। ତେଣୁ ତୁମେ ଏହି ବନ୍ଧୁକୁ ତୁମର ଜୀବନରେ ରଖିବା ଉଚିତ, ଯାହାର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୁଏ। କାରଣ ଏପରି ବନ୍ଧୁ ବହୁତ ଭାଗ୍ୟ ଦ୍ୱାରା ମିଳିଥାଏ ଏବଂ ସେ ତୁମ ସହିତ ଅଛନ୍ତି ଏବଂ ସେ ତୁମକୁ ଜୀବନରେ ଅନେକ ଉନ୍ନତିର ପଥ ଆଡକୁ ନେଇଯିବେ, କାରଣ ତାଙ୍କର ଭଲ ଚିନ୍ତାଧାରା ଏବଂ ଭଲ ଉଦ୍ଦେଶ୍ୟ ରହିଛି। ଶେଷରେ ଆମେ ଏପରି ଜଣେ ମହିଳାଙ୍କ ନାମ କହିବାକୁ ଚାହୁଁଛୁ ଯିଏ ପ୍ରାୟତଃ ତୁମ ସହିତ ସମାନ କିମ୍ବା 2026ରେ ତୁମକୁ ଜଣେ ଅପରିଚିତ ଭାବରେ ଭେଟି ପାରନ୍ତି, ଯେପରି ଆମେ ଭିଡିଓରେ ଉଲ୍ଲେଖ କରିଛୁ। ଏହାପରେ ତୁମେ ତାଙ୍କ ସହିତ ପରିଚିତ ହେବ, ତୁମର ଚିନ୍ତାଧାରା ସମାନ ହେବ, ତୁମର କଥାବାର୍ତ୍ତା ସମ୍ପର୍କ ମଧ୍ୟ ସୃଷ୍ଟି କରିପାରେ। ଏହି ମହିଳାଙ୍କ ନାମ କେ ଅକ୍ଷରରୁ ଆରମ୍ଭ ହୁଏ। ଏହାର ଅର୍ଥ ହେଉଛି ଯଦି କେ ନାମରେ କୌଣସି ମହିଳା ତୁମ ଜୀବନରେ ପ୍ରବେଶ କରନ୍ତି ଏବଂ ତାଙ୍କର ଚିନ୍ତାଧାରା ତୁମ ସହିତ ସମାନ ହୁଏ, ତେବେ ତୁମେ ବୁଝିବା ଉଚିତ ଯେ ମାର୍ଚ୍ଚ 2026ରେ କେହି ତୁମକୁ ସମର୍ଥନ କରିବେ ନାହିଁ। କିନ୍ତୁ ଏହି ମହିଳା ତୁମ ପାଇଁ ପ୍ରତ୍ୟେକ ପଦକ୍ଷେପରେ ରହିବେ ଏବଂ ତୁମକୁ ବହୁତ ଉନ୍ନତି ଆଡକୁ ନେଇଯିବେ। ସେ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବେ। ମନେ ରଖ, ସେମାନେ ତୁମକୁ ଅପରିଚିତ ଭାବରେ ଭେଟିବେ, କିନ୍ତୁ ଶେଷରେ ସେମାନେ ତୁମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯିବେ। ତେଣୁ ଆମେ ଆଜିର ଭିଡିଓରେ 4 ଜଣଙ୍କର ନାମ ବିସ୍ତୃତ ଭାବରେ ଉଲ୍ଲେଖ କରିଛୁ। ଯଦି ଏହି 4 ଜଣ ବ୍ୟକ୍ତି ମାର୍ଚ୍ଚ 2026ରେ ତୁମ ସହିତ ଯୋଗ ଦିଅନ୍ତି, ତେବେ ବୁଝିଯାଅ ତୁମର ଗ୍ରହ ସ୍ଥିତି ଏତେ ପରିବର୍ତ୍ତନ ହେବ ଯେ ସମସ୍ତ ଦୁର୍ବଳ ଗ୍ରହ ପରିବର୍ତ୍ତନ ହୋଇଯିବେ, ଯାହା ତୁମର କାମକୁ ସହଜ କରିବ। ତୁମେ ଯାହା ବି କର ତାହା ମହାନ ସଫଳତା ହାସଲ କରିବ। ଯେଉଁମାନେ ତୁମ ପ୍ରତି ଇର୍ଷା କରୁଥିଲେ ସେମାନେ ନଜର ରଖିବେ, ତୁମେ ବହୁତ ଉଚ୍ଚତାରେ ପହଞ୍ଚିବ। ଯଦି କେହି ତୁମ ପ୍ରତି ଅନ୍ୟାୟ କରିଛନ୍ତି, କେତେକ ସମୟରେ ତୁମେ ବାରମ୍ବାର ଅସୁସ୍ଥ ହୋଇପଡ, ଟଙ୍କା ତୁମର ହାତରେ ରହେ ନାହିଁ, ସମସ୍ତ ପ୍ରକାରର ଅସୁବିଧା ତୁମକୁ ଘେରି ରହିଥାଏ, ତାପରେ ପରିବାରର ବୟସ୍କ ମାନେ କୁହନ୍ତି ଯେ କେହି ଜଣେ ତୁମ ସହିତ କିଛି କରିଥିବେ। କିନ୍ତୁ ମାର୍ଚ୍ଚ 2026 ଆରମ୍ଭ ହେବା ମାତ୍ରେ ପରିବର୍ତ୍ତନ ଆରମ୍ଭ ହେବ। ତୁମ ଜୀବନରେ ଏକ ଭଲ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଜଣେ ଜଣେ ଖରାପ ଲୋକ ତୁମ ସହିତ ସମ୍ପର୍କ ଶେଷ କରିଦେବେ ଏବଂ ଏହି 4 ଜଣ ଲୋକ ତୁମ ଜୀବନକୁ ଆସିବେ। ଏହି ମାର୍ଚ୍ଚ ମାସରେ କେହି ତୁମକୁ ସମର୍ଥନ କରନ୍ତୁ କି ନାହିଁ, ଏହି 4 ଜଣ ଲୋକ ତୁମ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହେବେ। ତାପରେ ତୁମକୁ ଚିନ୍ତା କରିବାର କିଛି ନାହିଁ, ତୁମର ଚିନ୍ତା କରିବାର କିଛି ନାହିଁ, କାରଣ ପରମେଶ୍ୱର ସେମାନଙ୍କୁ ତୁମ ଜୀବନକୁ ପଠାଇଛନ୍ତି। କିଛି ଲୋକ ତୁମ ଠାରୁ ଦୂରେଇ ଯିବେ, କିଛି ଲୋକ ତୁମର ନିକଟତର ହେବେ, କିନ୍ତୁ ଯେଉଁମାନେ ତୁମ ସହିତ ଛିଡା ହେବେ ସେମାନେ ତୁମର ପ୍ରକୃତ ଶକ୍ତି ହେବେ, କାରଣ ଏହା ସମୟର ସଂକେତ ଏବଂ ଏହା ଆମକୁ ବୁଝିବାକୁ ପଡିବ।